ହାଏ ଫ୍ରେଣ୍ଡସ୍, ମୁଇଁ ସମ୍ବଲପୁରରୁ ଆସିଛେ ଆଜି ବାବା ବର୍ଫାନୀ ଅମରନାଥର ଦର୍ଶନ କରବାର୍ ଲାଗି। ଆଉ ଯେନ୍ଟାକି ଆପଣମାନେ ଦେଖିଛନ୍ ଯେ ମୁଇଁ ଗୋଟେ ୟୁଟ୍ୟୁବର ହେଁ, କ୍ୟାପ୍ଟେନ୍ ୱାର୍ଲ୍ଡ ଚ୍ୟାନେଲ ମୋର ଚ୍ୟାନେଲ ହେ। ଆଉ ଫ୍ରେଣ୍ଡସ୍, ଫ୍ରେଣ୍ଡସ୍, ଆପଣମାନେ ଆମର ଚ୍ୟାନେଲକେ ଏତେ ଭଲ ପାଉଛନ୍, ଏତେ ପସନ୍ଦ କରୁଛନ୍, ସେଥିଲାଗି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଏନ୍ତା ଭଲ ପାଇବା ଜାରି ରଖୁ। ମୁଇଁ ସବୁବେଳେ ଚାହିଁସି ଆପଣମାନଙ୍କୁ ବେଷ୍ଟ କ୍ୱାଲିଟି ଆଉ ବଢ଼ିଆ ବଢ଼ିଆ ଭିଡ଼ିଓ ଦେବାର ଲାଗି। ଆଉ ଆଜି ତ ଆମେ ଅମରନାଥ ଆସିଛୁ, ଆଜି ଗଣେଶ ଟପ୍, ପିସୁ ଟପ୍, ଶେଷନାଗ ବହୁତ ବଢ଼ିଆ ବଢ଼ିଆ ଇନ ଜାଗାମାନେ ଅଛେ। ଆମର ସାଙ୍ଗେ ଆଜି ଅମରନାଥ ବାବାଙ୍କ ଦର୍ଶନ କରିବେ। ଆଉ ଭିଡ଼ିଓକେ ଦେଖନ୍, ଯଦି ଭିଡ଼ିଓ ଆପଣଙ୍କୁ ଭଲ ପ୍ଲିଜ୍ ତଳେ ସେୟାର କରିବେ, କମେଣ୍ଟ କରିବେ। ଆପଣଙ୍କର ଅଲେଖ କୁମାର, କ୍ୟାପ୍ଟେନ୍ ୱାର୍ଲ୍ଡ ଚ୍ୟାନେଲ। ଜୟ ବୋଲେ, ଜୟ ଜଗନ୍ନାଥ, ଜୟ ମା ସମଲେଇ। Close till I get up, time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go, through the wastelands, through the highways, till my shadow turns to sun rays. And on we'll go, through the wastelands, through the highways. And on. दूं कि ये शेषनाग झील है, ऊपर ढेर सारा बर्फ पड़ा है, बहुत बहुत चलना पड़ता है। हम भी बिल्कुल थके हैं, अभी रास्ता तो शायद आधा ही हुआ है, फिर मिलते हैं। सो फ्रेंड्स, ଦୁଇ ଦିନ ଧରିକିନା ବହୁତ କଠିନ ଚାଲିଲା ପରେ ଆମେ ଶେଷେ ବାବା ବର୍ଫାନୀଙ୍କ ପାଖେ ଆଜି ପହଞ୍ଚି ଯାଇଛୁଁ। ଆଉ ସେ ଯେନ୍ ଟେଣ୍ଟ ଦେଖାଯାଉଛେ, ସେଇ ଟେଣ୍ଟର ଉପରେ ସେଇଟା ହିଁ ଯେନ୍ ଗୁଫାଟା ଦେଖାଯାଉଛେ। ଅବଶ୍ୟ ମୋବାଇଲରେ ଏତେ କ୍ଲିଅର୍ ନାଇଁ ଦେଖାଯାଉଥିବ, ତ ସେଇ ଟେଣ୍ଟ ପାଖେ ହିଁ ତାର ଉପରେ ଜଷ୍ଟ ଗୁଫା ଅଛେ। ଆଉ ଆମେ ପହଞ୍ଚି ଯାଇଛୁ ଗୁଫା ତକ। ତ ଠିକ୍ ଅଛେ ଫ୍ରେଣ୍ଡସ୍, ଆମେ ତ ପହଞ୍ଚିଗଲୁନ ପାଖେ, ଆଉ ଆମେ ଟିକେ ଆସୁଛୁ ବାବା ବର୍ଫାନୀର ଦର୍ଶନ କରିକିନା। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ବାବା ବର୍ଫାନୀ ଅମରନାଥଙ୍କ ଦର୍ଶନ କଲୁ। ଆଉ ମୋର ସାଙ୍ଗେ ମୋର ଚାରିଟା ସାଙ୍ଗ ଅଶୋକ ସାହୁ, ଆଉ ଡୋଲାମଣି ମେହେର, ଆର୍ ଇଏ ଛୋଟା ଭାଇ ପ୍ରତୀକ ପଣ୍ଡା, ଚାରିଜଣ ଆମେ ଶେଷେ ଆସିକିନା ଜଷ୍ଟ ଏବେ ବାବା ବର୍ଫାନୀଙ୍କ ଦର୍ଶନ କରିସାରିଲୁ। ଆଉ ବହୁତ ବଢ଼ିଆ ଲାଗ୍ଲା, କଠିନ ତ ଥିଲା, ପ୍ରୋବ୍ଲେମ୍ ବି ହେଲା, କିନ୍ତୁ ଫାଇନାଲି ବାବାଙ୍କ ଦର୍ଶନ କରି ବହୁତ ଖୁସି ଲାଗ୍ଲା। ତ ଜୀବନ୍ତ ଥରେ ଚେଷ୍ଟା କରିବେ ଅମରନାଥ ଆସିବା ଲାଗି, ବହୁତ ବଢ଼ିଆ ଜାଗା, ବହୁତ ବଢ଼ିଆ। କିଛି ବି ମୋ ବିଷୟରେ କି
এই যাত্রা বিষয়ে কিছু বি কে জানবার যদি চাহুবে তো তলে কমেন্ট করবে, লাইক করবে, শেয়ার করবে, কিছু বি পচরাবে সবুজ আনসার দেদেবি। আমি অলেক কুমার এনু শেষ করছে আমার ইউটিউব কে পেসে সে অমরনাথ যাত্রা ভিডিও। আউ এই ভিডিও হিন্দিরে বি অছে, যদি কে হিন্দিরে শুনবার লাগি চাহুছ বেলে উপরে আই বটন রে ক্লিক করে দেবে।